ଶୁଖିଲାଣି ଓଡ଼ିଶାର ଜୀବନରେଖା। ଛତିଶଗଡ଼ ରୋକୁଛି ମହାନଦୀ ପାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଜଳ ବିବାଦ ଅନେକ ପୁରୁଣା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହାର ସମାଧାନ ହେବ ବୋଲି ଆଶା କରାଯାଉଥିଲା, କାରଣ ଡବଲ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର ବିଜେପିର। ନିର୍ବାଚନ ବେଳେ ବି ପ୍ରତିଶ୍ରୁତି ଦେଇଥିଲା ଦଳ। ହେଲେ କ୍ଷମତାକୁ ଆସିବାର ବର୍ଷେ ବିତି ଯାଇଥିଲେ ମଧ୍ୟ ମହାନଦୀ ସମସ୍ୟା ଯେଉଁଠିକୁ ସେଇଠି ରହିଛି। ରାଜ୍ୟ ସରକାର ସେଭଳି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। ମହାନଦୀ ମୂଲ୍ୟାଙ୍କନ ଭେଳିକି ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ ତରବରିଆ ଭାବେ ମହାନଦୀ ମୂଲ୍ୟାଙ୍କନ କରିବାକୁ ଆଗଭର ହୋଇଛନ୍ତି। ତେବେ ଏହି ନିଷ୍ପତ୍ତି କେବଳ ଲୋକ ଦେଖାଣିଆ, ସେକଥା ବୁଝିବାକୁ ଆଉ ଜମା ବି ବାକି ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭାଗର ବିଭିନ୍ନ ଅଧିକାରୀଙ୍କୁ 9ଟି ବିଷୟରେ ତଥ୍ୟ ମଗାଯାଇଛି। ତେବେ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବାରେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ 6 ମାସ ପୂରିଥିବା ବେଳେ ଏପର୍ଯ୍ୟନ୍ତ ଜଳ ବିବାଦ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇପାରିନି। ଏଭଳି ସ୍ଥିତିରେ ମହାନଦୀର ବୈଷୟିକ ମୂଲ୍ୟାଙ୍କନ ଓ ସର୍ଭେ କେଉଁ କାମରେ ଲାଗିବ ବୋଲି ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି। ଜଳ ବିବାଦ ଯୋଗୁଁ ଓଡ଼ିଶା କ୍ଷତି ସହୁଥିବା ବେଳେ ରାଜ୍ୟ ସରକାର ଆଦୌ ତତ୍ପରତା ପ୍ରକାଶ କରୁନାହାନ୍ତି।